ପିଲାମାନେ, ଆଜି ମୁଁ ତୁମ୍ଭମାନଙ୍କୁ ଏକ ବହୁତ ଭଲ କାହାଣୀ କହିବି। ବୁଦ୍ଧିମାନ ଭାବରେ କାର୍ଯ୍ୟ କରି ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ମୁଁ ତମର ଭଲ ବୁଢ଼ା ଅଜାବାପା ସମସ୍ତଙ୍କୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ଅନୁରୋଧ କରୁଛି। ନଦୀ କୂଳରେ ଏକ ଛୋଟ ଗାଁ ଥିଲା। ଗାଁରେ ରହୁଥିବା ଲୋକମାନେ ନଦୀକୁ ପାର ହେବା ପାଇଁ ନଦୀ ଉପରେ ଏକ ସେତୁ ନିର୍ମାଣ କରିଥିଲେ। କିନ୍ତୁ ସେହି ସେତୁ ଏତେ ସଂକୀର୍ଣ୍ଣ ଥିଲା ଯେ ଗୋଟିଏ ଥରରେ କେବଳ ଜଣେ ବ୍ୟକ୍ତି ଏହାକୁ ପାର କରିପାରିବେ। ଗୋଟିଏ ଦିନର ବିଷୟ, ଗୋଟିଏ ଛେଳି ନଦୀ ଉପରେ ନିର୍ମିତ ବ୍ରିଜ ପାର ହେଉଥିଲା। ସେତୁ ଉପରେ ଯିବାବେଳେ ସେ ଦେଖିଲେ ଯେ ସେହି ବ୍ରିଜରେ ବିପରୀତ ଦିଗରୁ ଆଉ ଏକ ଛେଳି ଆସୁଛି। କିଛି ସମୟ ମଧ୍ୟରେ ଦୁହେଁ ବ୍ରିଜ ମଝିରେ ପହଞ୍ଚିଲେ। ଗୋଟିଏ ଥରରେ କେବଳ ଗୋଟିଏ ଛେଳି ବ୍ରିଜ ପାର ହୋଇପାରେ। ତେଣୁ ଉଭୟ ଛେଳି ଆଗ ଛେଳି ପଛକୁ ଫେରିବା ପାଇଁ କିଛି ସମୟ ଅପେକ୍ଷା କରି ରହିଲା। କିନ୍ତୁ ଏହା ଘଟିଲା ନାହିଁ। ସେମାନଙ୍କ ମଧ୍ୟରୁ କେହି ମଧ୍ୟ ନିଜ ସ୍ଥାନରୁ ଚାଲିଲେ ନାହିଁ, କିନ୍ତୁ ଦୃଢ଼ ଭାବରେ ଠିଆ ହେଲେ। ତାପରେ ଗୋଟିଏ ଛେଳି ଅନ୍ୟ ଛେଳିଟିକୁ କହିଲା, ତୁମେ ମୋତେ ଯିବାକୁ ବାଟ ଦିଅ, କାରଣ ମୁଁ ତୁମଠାରୁ ବଡ଼ ଅଟେ। ଏହା ପରେ ଅନ୍ୟ ଛେଳି ହସି କହିଲା, ତୁମେ ମୋ ଠାରୁ ବଡ଼ ହୋଇପାରେ, କିନ୍ତୁ ମୁଁ ତୁମଠାରୁ ବହୁତ ଶକ୍ତିଶାଳୀ। ମୁଁ ତୁମ ଅପେକ୍ଷା ଏହି ସେତୁକୁ ଶୀଘ୍ର ଅତିକ୍ରମ କରିବି। ତେଣୁ ତୁମେ ମୋତେ ବାଟ ଦିଅ। ପ୍ରଥମ ଛେଳି କହିଲା, ମୁଁ ତୁମଠାରୁ ବଡ଼ ଏବଂ ଶକ୍ତିଶାଳୀ, ତେଣୁ ଚାଲିଯାଅ। କିଛି ସମୟ ପାଇଁ କିଏ ଅଧିକ ଶକ୍ତିଶାଳୀ ତାହା ଉପରେ ଯୁକ୍ତିତର୍କ ଜାରି ରଖିଥିଲେ। ତାପରେ ଯୁକ୍ତି ଏକ ଯୁଦ୍ଧରେ ପରିଣତ ହେଲା। ଦୁହେଁ ଶିଙ୍ଗ ସାହାଯ୍ୟରେ ପରସ୍ପର ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଧୀରେ ଧୀରେ ସେମାନଙ୍କ ଲଢ଼ାଇ ବଢ଼ିଗଲା। ଫଳରେ ସେମାନେ ଭାରସାମ୍ୟ ହରାଇ ଦୁହେଁ ବ୍ରିଜରୁ ନଦୀକୁ ଖସିଗଲେ। ନିମ୍ନରେ ଥିବା ନଦୀର ପ୍ରବଳ ସ୍ରୋତ ସେମାନଙ୍କୁ ଧ୍ୱଂସ କଲା ଏବଂ ଶେଷରେ ଦୁହେଁ ମରିଗଲେ। କିଛି ସମୟ ପରେ ଆଉ ଦୁଇଟି ଛେଳି ବିପରୀତ ଦିଗରୁ ବ୍ରିଜ ଉପରେ ବୁଲିବାକୁ ଆସିଲେ ଏବଂ କିଏ ପଛକୁ ଯିବେ ଏବଂ କିଏ ଅନ୍ୟକୁ ଯିବେ ସେ ବିଷୟରେ ଯୁକ୍ତିତର୍କ ଆରମ୍ଭ କଲେ। ଏଥର ଗୋଟିଏ ଛେଳି ବୁଦ୍ଧିମାନ ଭାବରେ କାର୍ଯ୍ୟ କଲା ଏବଂ କିଛି ସମୟ ଚିନ୍ତା କରିବା ପରେ ଅନ୍ୟ ଛେଳିଟିକୁ କହିଲା, ଏହି ସେତୁ ବହୁତ ସଂକୀର୍ଣ୍ଣ। ଏକ ସମୟରେ କେବଳ ଜଣେ ବ୍ୟକ୍ତି ଏହାକୁ ଅତିକ୍ରମ କରିପାରିବେ। ଯଦି ଆମେ ଯୁଦ୍ଧ କରିବାରେ ଭୁଲ କରିଥାଉ, ତେବେ ଆମେ ନଦୀରେ ପଡ଼ି ପ୍ରାଣ ହରାଇବୁ। ତେବେ ଆସନ୍ତୁ ଏହା କରିବା ଯାହା ଫଳରେ ମୁଁ ବ୍ରିଜ ଉପରେ ଶୋଇପଡ଼େ। ତୁମେ ମୋତେ ଅତିକ୍ରମ କରି ଅନ୍ୟ ପାର୍ଶ୍ୱକୁ ଯାଅ। ଅନ୍ୟ ଛେଳି ମଧ୍ୟ ଏହି ବୁଦ୍ଧିମାନ ପାଇଲା। ସେ ପ୍ରଥମ ଛେଳି ସହିତ ରାଜି ହେଲେ। ପ୍ରଥମ ଛେଳି ବ୍ରିଜ ଉପରେ ପଡ଼ି ରହିଲା ଏବଂ ଦ୍ୱିତୀୟ ଛେଳି ଏହାକୁ ପାର କରି ଅନ୍ୟ ପାର୍ଶ୍ୱକୁ ଗଲା। ଏହିପରି ଉଭୟ ବ୍ରିଜ ପାର ହେଲେ। ଶିଖିବା ଏହି କାହାଣୀରୁ କଣ ଶିଖିଲେ? 1. କ୍ରୋଧ ଏବଂ ଅହଙ୍କାର ବିନାଶର କାରଣ ହୁଏ। 2. ବୁଦ୍ଧିମାନ ଭାବରେ କାର୍ଯ୍ୟ କରି ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ।